ନମସ୍କାର, ୱାଓ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଏହି ସିଙ୍ଗଡ଼ା ତିଆରି କରିବା ପାଇଁ ପ୍ରଥମେ ଆମେ 2 କପ୍ କିମ୍ବା 250 ଗ୍ରାମ ମଇଦା ନେବା। ସେଥିରେ ଅଧା ଛୋଟ ଚାମଚ ଲୁଣ ପକାଇଦେବା ଆଉ ସେଥିରେ ଅଧା ଛୋଟ ଚାମଚ ଜୁଆଣି ପକାଇବା। ଦେଖନ୍ତୁ, ମୁଁ କେମିତି ହାତରେ ଘଷି ଘଷି ପକାଉଛି। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ସେଥିରେ ଆମେ 5 କିମ୍ବା 6 ଚାମଚ କିମ୍ବା କପ୍ ଅନୁସାରେ ଅଳ୍ପ ତେଲ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମଇଦାକୁ ଭଲ ଭାବରେ ଖାସ୍ତା କରିବା ପାଇଁ ଭଲ କି ତାକୁ ଏମିତି ହାତରେ ଘଷି ଘଷିକି ପ୍ରଥମେ ମିଶାଇ ଦେବା। ଏମିତି କରିବା ନିହାତି ଜରୁରୀ। ଏହାକୁ ଯେତେବେଳେ ଖାସ୍ତା କରିଦେବେ, ଆପଣ ଦେଖିବେ ମଇଦା ଧୀରେ ଧୀରେ ଏଇ ଟାଇପ୍ର ହେଇଯିବ। ମାନେ ତାକୁ ଯଦି ଆପଣ ହାତରେ ମୁଠା କରିବେ, ତାହେଲେ ତାହା ଗୋଟେ ବିଣ୍ଡା ହେଇଯିବ। ତେବେ ଆପଣ ଜାଣିବେ ଖାସ୍ତା ହେଇଛି ବୋଲି। ଏବେ ଅଳ୍ପ ପାଣି ଦେବା, ନର୍ମାଲ୍ ପାଣି, ଗରମ କିମ୍ବା ଥଣ୍ଡା ପାଣି ଦେବା କିଛି ଦରକାର ନାହିଁ। ଆଉ ତାକୁ ଚକଟିବେ, ଯେମିତି ଆପଣ ଘରେ ପୁରୀ ବନାଉଛନ୍ତି, ଏକ୍ଜାକ୍ଟଲି ଅଟାକୁ ଯେମିତି ଚକଟିବେ, ପୁରା ପୁରୀର ଅଟା ପରିକା ଚକଟିବେ। ଏବେ ଆମେ ଚକଟି ସାରିଲା ପରେ ଗୋଟେ ଚାମଚ ତେଲ ଦେଇକି ଭଲସେ ଲଗେଇଦେବା ଚାରିପଟ ସାଇଡ଼୍ ଆଉ ତାକୁ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ତକ୍ ଛାଡ଼ିଦେବା। ଆକୁ ମୁଁ ଘୋଡ଼େଇ ଦେଉଛି। ମଇଦା ରେଷ୍ଟ ହେବା ଭିତରେ ଆମେ ଆଳୁ ମସଲା ପ୍ରିପେୟାର କରିବା। ପ୍ରଥମେ ଦେଖନ୍ତୁ, ଆଳୁକୁ ସିଝେଇ ଦେଲି। ତାପରେ ମସଲା ତିଆରି କରିବା ପାଇଁ କଡ଼େଇକୁ ଗରମ କରି ସେଥିରେ 3-4 ଚାମଚ ତେଲ ଦେବା। ତାପରେ ତେଲ ଗରମ ହେଇଯିବ, ସେଥିରେ ଜିରା ଆଉ ଧଣିଆ ଟିକେ ଛେଞ୍ଚିକି ପକାଇବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆଉ ବାସ୍ନା ହୋଇଥାଏ। ଆଉ ଟିକେ ହିଙ୍ଗୁ ଭଲସେ ଫ୍ରାଏ କରିସାରିଲା ପରେ ସିଝା ଆଳୁ ଭଲସେ ଚକଟିକି ପକାଇବା। ତାପରେ ଭଲସେ ମିକ୍ସ କରିସାରିଲା ପରେ ମସଲା ପକାଇବା। ପ୍ରଥମେ ଧଣିଆ ଗୁଣ୍ଡ, କାଶ୍ମୀର ମିର୍ଚ, ଗରମ ମସଲା ଆଉ ହଳଦୀ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲସେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ଆଳୁ ଷ୍ଟଫିଂ। ଚାଲନ୍ତୁ ଦେଖିବା ଆମର ମଇଦାରେ ଚକଟାକୁ ଆଉ ତାକୁ ବେଲିକି ବନେଇବା ଆମର ଟେଷ୍ଟି ସିଙ୍ଗଡ଼ା। ରୁଟିରୁ ଟିକେ ବଡ଼ ସାଇଜ୍ର ଗୋଳା ନେବା, ତାକୁ ଗୋଲ କରିବା। ତାପରେ ଗୋଟେ ଲମ୍ବା ରୁଟି ବନେଇବା। ଦେଖନ୍ତୁ, ମୁଁ ଲମ୍ବା କରି ବେଲିଛି। ଯେମିତି ରୁଟି ବେଲୁଛନ୍ତି, ସେମିତି ଏକ୍ଜାକ୍ଟଲି ବେଲିବେ। ଏବେ ଆମେ ତାକୁ ଲମ୍ବାର ମଝିରୁ କାଟିଦେବା, ଯେମିତି ଗୋଟେ ରୁଟିରୁ ଦୁଇଟା ସିଙ୍ଗଡ଼ା ବନିପାରିବ। ଏବେ ସିଙ୍ଗଡ଼ାକୁ ବଲ୍ ଫୋଲ୍ଡ କରିବା ପାଇଁ ଅଳ୍ପ ଟିକେ ପାଣି ହାତ ହୋଇ ତା ବର୍ଡ଼ରକୁ ଜଏଣ୍ଟ କରିବା। ଏଇ ଦେଖନ୍ତୁ, ଏମିତି ଟାଇପ୍ର ଆପଣ ଜଏଣ୍ଟ କରିଦେବେ, ଯେମିତି ଭଲ ଭାବରେ ପୁରା ଚିପକି ଯିବ, ଯେମିତି ତେଲରେ ଦେଲା ପରେ ଟୋଟାଲି ବାହାରକୁ ମସଲା ଆସିବ ନାହିଁ। ଭଲସେ ଫ୍ରାଏ କରିସାରିଲା ପରେ ତାପରେ ଏହା ତେଲକୁ ଗରମ କରିକି ଭଲସେ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, ଆମର ସିଙ୍ଗଡ଼ା ରେଡ଼ି। Wow, very nice. ଦେଖନ୍ତୁ, ସିଙ୍ଗଡ଼ା କେତେ କ୍ରିସ୍ପି ହେଇଛି। ଟିକେ ମୁଁ ଏବେ ସସ୍ ଲଗେଇକି ଏବେ ମୋ ପାଟିକୁ ନେବି। ୱାଓ, ୟମି, ନାଇସ୍। କିସ ଆଉ କହିବି? ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହେ।